ଦୂର ଦୁର୍ଗମ ଗାଁଟିଏ, ନାଟି ତାର ଗୁପ୍ତମାଣିକ। ଜଙ୍ଗଲ ଭିତର ଦେଇ କଚ୍ଚା ମାଟି ରାସ୍ତାରେ ଅନେକ ଓଷ ବାଟ ଟପିଲା ପରେ ଆମେ ଆମର କର୍ମୀମାନଙ୍କ ସହିତ ସେହି ଗୁପ୍ତମାଣିକ ଗାଁରେ ପହଞ୍ଚିଲୁ। ଆମର ଉଦ୍ଦେଶ୍ୟ ଥିଲା ସେମାନଙ୍କୁ ମଦ ଓ ଅନ୍ୟ ନିଶାଦ୍ରବ୍ୟ ସମ୍ପର୍କରେ ସଚେତନ କରାଇବା ଏବଂ ମଦ ବର୍ଜନ ପାଇଁ ପ୍ରତିଜ୍ଞା କରାଇବା। ମଦ ପିଇକି କେତେ ଜଣଙ୍କର ଦେହରେ କ୍ଷତି ହେଇଛି? ଏଠି ପ୍ରାୟ ଯେତେ କ୍ଷତି ହେଉଛନ୍ତି ମରୁଛନ୍ତି, ସବୁ କମ ଦିନ ମରୁଛନ୍ତି ଏବଂ କେବଳ ହିଁ ଏହି କାରଣ ମରୁଛନ୍ତି ଏଇ ମଦ। ମାଆ ମାନେ ସବୁ ପ୍ରତିଜ୍ଞା କରନ୍ତୁ ଯେ ଯେଉଁମାନେ ସବୁ ମଦ ପିଇବେ ଗାଁରେ ତାଙ୍କୁ ଝାଡ଼ୁରେ ଭଲକି ପିଟିବେ। ହଠାତ୍ ଗାଁରେ ପହଞ୍ଚି ମଦ ଛାଡ଼ ବୋଲି କହିଲେ କିଏ ବା ଶୁଣିବ। ଆମକୁ ପ୍ରଥମେ ଗ୍ରାମବାସୀଙ୍କୁ ଏକଠାବେ ଠୁଳ କରି ସେମାନଙ୍କ ମନକୁ ଜିଣିବାର ଥିଲା ଏବଂ ତେଣୁ ସେମାନଙ୍କ ପାଇଁ ଆମେ ମାଗଣା ସ୍ୱାସ୍ଥ୍ୟ ଶିବିର ଆୟୋଜନ କରିଥିଲୁ। ଅନେକ ନୂଆ ରୋଗୀ ଚିହ୍ନଟ ହେଲେ ଏବଂ ଚିକିତ୍ସା ମଧ୍ୟ ପାଇଲେ। କଟକ ଜିଲ୍ଲାରେ ଏମିତି ଅନେକ ଗାଁ ରହିଛି ଯେଉଁଠାକୁ ପକ୍କା ସଡ଼କ ନାହିଁ, ଆଉ ତା ଭିତରୁ ଅନ୍ୟତମ ହେଉଛି ଏହି ଗୁପ୍ତମାଣିକ ଗାଁ। ନଥିଲା ସେଠାରେ ଦୂରଭାଷ ବା ଟେଲିଫୋନ, ଆଉ ନଥିଲା ଅନ୍ତର୍ଜାଲ ବା ଇଣ୍ଟରନେଟ୍ ସୁବିଧା। ଗୋଟିଏ ବିଦ୍ୟାଳୟର ପରିସରରେ ଆମେ ରୋଗୀଙ୍କର ସ୍ୱାସ୍ଥ୍ୟ ପରାମର୍ଶ କଲୁ ଏବଂ ତାହା ହିଁ ଥିଲା ଗାଁ ଭିତରେ ଏକମାତ୍ର ପକ୍କା ଘର। ତାପରେ ଗୋଟିଏ ସଭା ଆୟୋଜନ କଲୁ। ସମସ୍ତ ଗ୍ରାମବାସୀ ଧୈର୍ଯ୍ୟର ସହିତ ବସିଲେ ଏବଂ ଆମର ପ୍ରତ୍ୟେକଟି କଥାକୁ ମନ ଦେଇ ଶୁଣିଲେ। ଗାଁର ଆଉ ସବୁକିଛି ମାଟି, ରାସ୍ତାଘାଟ ମାଟି, ଚାଳଘର କାନ୍ଥ ମାଟି, କେହି କି ଭାବୁଥିବେ ଯେ ଏହି ମାଟି ମାଟିର ଗାଁରେ ପିଲାଙ୍କ ଭବିଷ୍ୟତ ବି ମାଟି ହୋଇଯାଉଥିବ। କିନ୍ତୁ ସେଠାରେ ଆଉ ଗୋଟିଏ ବଡ଼ କଥା ଦେଖାଗଲା ଯେ ସବୁ ମା' ମାନେ ଶାଢ଼ୀ ପିନ୍ଧି ବସିଥିଲେ ଏବଂ ମୁଣ୍ଡରେ ଓଢ଼ଣା ଦେଇଥିଲେ, ଅର୍ଥାତ୍ ଆମର ସଂସ୍କୃତି ଓ ପାରମ୍ପରିକ ଚଳଣୀ ସେଠାରେ ଉଜ୍ଜୀବିତ ହୋଇ ରହିଛି, ଯାହାକି ଆମ ସହରାଞ୍ଚଳରୁ କ୍ରମଶଃ ବିଲୁପ୍ତ ହୋଇଯାଉଛି। ତେଣୁ ସେହି ଗୁପ୍ତମାଣିକ ଗାଁର ପିଲାମାନେ ହୁଏତ ଟେଲିଫୋନ୍ ଆଉ ଇଣ୍ଟରନେଟ୍ର ସୁବିଧା ପାଉନାହାନ୍ତି, କିନ୍ତୁ ସେମାନେ ମାଆର ପଣତ ଛାଇ ପାଉଛନ୍ତି, ଯାହାକି ହୁଏତ ସହରାଞ୍ଚଳର ପିଲାମାନେ ପାଆନ୍ତି ନାହିଁ। ଏହି ପିଲାମାନେ ବଡ଼ ହେବା ସହିତ ଖଜୁରୀ ଗଛର ରସ ବା ତାଡ଼ି ପିଇବା ଶିଖିଯାଆନ୍ତି। ଏଥିରେ ମଧୁରତା ଅପେକ୍ଷା ମାଦକତା ବେଶି ଥାଏ। ଏହି ତାଡ଼ି ଓ ମଦରୂପକ ବିଷକୁ ସେମାନେ ଅମୃତ ପରି ପିଇଯାଆନ୍ତି, ଫଳରେ ସେମାନଙ୍କର ଭବିଷ୍ୟତ ତଥା ଗାଁର ଭବିଷ୍ୟତ ଅନ୍ଧାର ହୋଇଯାଏ। ଏହି ମଦରୁ ଲୋକଙ୍କୁ ନିବୃତ୍ତ କରାଇବା ପାଇଁ ସେମାନଙ୍କୁ ମଦ ସମ୍ପର୍କରେ ସୂଚାଇ ଦିଆଗଲା ଯେ ଏହା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ, ଯକୃତକୁ ନଷ୍ଟ କରେ, ଜଳ ଦରିପରି ରୋଗ ସୃଷ୍ଟି କରେ, ନବଯୁବକଙ୍କୁ ପଥଭ୍ରଷ୍ଟ କରେ, ସମାଜକୁ ଉଚ୍ଛୃଙ୍ଖଳ କରେ, ଇତ୍ୟାଦି ଇତ୍ୟାଦି। ଏମିତି ମଦ୍ୟପାନ ଓ ଅନ୍ୟ ନିଶା ସେବନର କୁପରିଣତି କ'ଣ ହୋଇପାରେ ତାହାକୁ ଗୋଟି ଗୋଟି କରି ବୁଝାଇବା ପରେ ଶେଷରେ ସମସ୍ତେ ପ୍ରତିଜ୍ଞା କଲେ ଯେ ଆଉ ମଦ ପିଇବେ ନାହିଁ ଏବଂ ସେମାନଙ୍କର ପରିବେଶ ଗୋଟିଏ ନିଶାମୁକ୍ତ ଅଞ୍ଚଳ ହେବ। ଆମେ କେବେ ଆଶା କରିନଥିଲୁ ଯେ ଗାଁ ଲୋକ ଆମକୁ ଏତେ ସମର୍ଥନ ଦେବେ ଆଉ ଏତେ ସହଯୋଗ କରିବେ ଆମର ଏହି ନିଶାମୁକ୍ତି ଅଭିଯାନରେ। ଗୁପ୍ତମାଣିକ ଗ୍ରାମବାସୀଙ୍କର ସକାରାତ୍ମକ ଆଚରଣ ପାଇଁ ଆମେ ସେମାନଙ୍କ ନିକଟରେ ସବୁବେଳେ କୃତଜ୍ଞ ରହିବୁ।